ସାଙ୍ଗମାନେ, ଛୋଟବେଳେ ରାମାୟଣ ତ ସମସ୍ତେ ଦେଖିଥିବେ। କିନ୍ତୁ ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି, ଆମ ପୃଥିବୀରେ ଏମିତି ବହୁତ ଜିନିଷର ପ୍ରମାଣ ଅଛି, ଏମିତି କେତେକ ଜାଗା ଅଛି, ଯାହାକୁ ଦେଖିଲେ ଲାଗେ କି ରାମାୟଣ କଥା ମିଛ ନୁହେଁ, ଏହା ଏକ ସତ୍ୟ ଘଟଣା, ଯାହାକି ଆମ ପୃଥିବୀରେ ଘଟିଥିଲା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରାମାୟଣର କିଛି ସତ୍ୟତା ବିଷୟରେ ଜଣାଇବି। ସାଙ୍ଗମାନେ, ରାମାୟଣର ଏହି କଥା ତ ଆପଣଙ୍କର ମନେ ଥିବ, ଯେତେବେଳେ ହନୁମାନ ମାତା ସୀତାଙ୍କୁ ଖୋଜିବାକୁ ବାହାରିଲେ ଏବଂ ସେ ଖୋଜି ଖୋଜି ଶେଷରେ ଲଙ୍କାରେ ପହଞ୍ଚିଗଲେ। କିନ୍ତୁ ସେଠାକୁ ପହଞ୍ଚିକି କୌଣସି କାରଣରୁ ତାଙ୍କୁ ବିଶାଳ ରୂପ ଧାରଣ କରିବାକୁ ପଡ଼ିଲା। ଏହି କାରଣରୁ ତାଙ୍କ ପାଦ ଚିହ୍ନ ପଥରରେ ରହିଗଲା। କେତେକ ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଜାଣି ରଖନ୍ତୁ, ଲଙ୍କାର କେତେକ ପଥରରେ ଆଜି ବି ହନୁମାନଙ୍କର ପାଦ ଚିହ୍ନ ଦେଖିବାକୁ ମିଳେ। ସାଙ୍ଗମାନେ, ରାମାୟଣ ଅନୁସାରେ ଯେତେବେଳେ ସୀତାମାତାଙ୍କ ହରଣ ହୋଇଥିଲା, ସେତେବେଳେ ସୀତାମାତାଙ୍କୁ ଖୋଜିବା ଆରମ୍ଭ ହୋଇଗଲା। ଏହି ସମୟରେ ହନୁମାନଙ୍କ ଭେଟ ଶ୍ରୀରାମଙ୍କ ସହ ହେଲା ଏବଂ ହନୁମାନ ପ୍ରତ୍ୟେକ ଦିନ ଶ୍ରୀରାମଙ୍କୁ ଗୋଟେ ଜାଗାରେ ଭେଟୁଥିଲେ। ଏହି ଜାଗାକୁ ଏବେ ହନୁମାନ ଗଢ଼ି ନାମରେ ଜଣାଯାଉଛି, ଯୋଉଠାରେ ହନୁମାନଙ୍କ ବହୁତ ବଡ଼ ମନ୍ଦିର ଅଛି। ସାଙ୍ଗମାନେ, ଯେତେବେଳେ ରାବଣ ସୀତାମାତାଙ୍କୁ ହରଣ କରି ଲଙ୍କାକୁ ନେଇକି ଗଲା, ସେତେବେଳେ ଅଶୋକ ବାଟିକା ପୂର୍ବରୁ ରାବଣ ସୀତାମାତାଙ୍କୁ ଏକ ଗୁମ୍ଫାକୁ ନେଇକି ଯାଇଥିଲା। ଆଜି ବି ସେଇ ଗୁମ୍ଫା ଅଛି। ଏହା ଦେଖିବାକୁ ଏକ ସାପ ପରି ଦେଖାଯାଏ। ଯେବେ ଆପଣ ଏହି ଗୁମ୍ଫାକୁ ଯିବେ, ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ ଯେ ରାମାୟଣ କଥା ଏକ ସତ୍ୟ କଥା ଅଟେ। ଯେତେବେଳେ ଶ୍ରୀରାମଙ୍କୁ ସୀତାଙ୍କର ଠିକଣା ମିଳିଲା ଯେ ସେ କୋଉଠାରେ ବନ୍ଦୀ ହୋଇକି ଅଛନ୍ତି, ସେ ହନୁମାନ ଏବଂ ବାକି ବାନର ସେନା ସହ ଶ୍ରୀଲଙ୍କା ଯିବା ରାସ୍ତାରେ ବାହାରି ଗଲେ। କିନ୍ତୁ ରାସ୍ତାରେ ବିଶାଳକାୟ ସମୁଦ୍ର ପାଇ ସେଠାରେ ଅଟକି ଗଲେ। ତାପରେ ବାନର ସେନା ପଥରରେ ଶ୍ରୀରାମ ଲେଖିକି ପାଣିରେ ଫିଙ୍ଗିବାକୁ ଲାଗିଲେ। ପଥର ପାଣିରେ ନ ବୁଡ଼ି ଭାସିବାକୁ ଲାଗିଲା। ଏହା ଦ୍ୱାରା ବାନର ସେନା ଶ୍ରୀଲଙ୍କା ପର୍ଯ୍ୟନ୍ତ ସେତୁ ତିଆରି କଲେ, ଯାହାକୁ ଆଜି ଆମେ ରାମ ସେତୁ ନାମରେ ଜାଣିଛୁ। ଯୋଉ ପଥରରେ ରାମ ସେତୁ ନିର୍ମାଣ ହୋଇଥିଲା, ସେହି ପଥର ଆଜି ମଧ୍ୟ ସେଠାରେ ଦେଖିବାକୁ ମିଳେ। ଯେବେ ଏହି ପଥର ଉପରେ ରିସର୍ଚ୍ଚ କରାଗଲା, ତ ଜଣା ପଡ଼ିଲା ଯେ ଏହି ପଥର ରାମାୟଣ ଯୁଗର ପଥର ଅଟେ। ଆପଣମାନେ ରାମାୟଣରେ ପଢିଥିବେ, ଯେତେବେଳେ ଲକ୍ଷ୍ମଣ ବେହୋଶ ହୋଇଯାଇଥିଲେ, ସେହି ସମୟରେ ହନୁମାନ ସଞ୍ଜୀବନୀ ବଟି ଆଣିବା ପାଇଁ ହିମାଳୟ ପର୍ବତକୁ ଯାଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ପର୍ବତ ଉଠାଇକି ନେଇ ଆସିଥିଲେ। ସାଙ୍ଗମାନେ, ଯୋଉ ସଞ୍ଜୀବନୀ ବୁଟି ପାହାଡ଼ ହନୁମାନ ଶ୍ରୀଲଙ୍କା ନେଇକି ଆସିଥିଲେ, ତାହା ଏକ ବିଶାଳ ପାହାଡ଼ ଥିଲା। ଏହାକୁ ଏବେ ଦ୍ରୋଣାଗିରି ପର୍ବତ ନାମରେ ଜଣାଯାଉଛି। ଆଜି ବି ଏହା ଶ୍ରୀଲଙ୍କାରେ ଅବସ୍ଥିତ ଅଛି। ଏବଂ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଏହି ପାହାଡ଼ ଉପରେ ରିସର୍ଚ୍ଚ କଲେ, ସେହି ପାହାଡ଼ରେ ସେହି ଔଷଧ ଗଛ ଅଛି, ଯାହା କେବଳ ହିମାଳୟ ପର୍ବତରେ ହିଁ ମିଳିଥାଏ। ସାଙ୍ଗମାନେ, ଯେତେବେଳେ ରାବଣ ସୀତାମାତାଙ୍କୁ ହରଣ କରି ନେଇ ଯାଉଥିଲା, ସେତେବେଳେ ଜଟାୟୁ ରାବଣକୁ ରୋକିବାକୁ ଚେଷ୍ଟା କରୁଥିଲା ଏବଂ ସେ ରାବଣକୁ ରୋକିବାରେ ଅସଫଳ ହୋଇଥିଲା, ଯାହା ଫଳରେ ରାବଣ ଜଟାୟୁକୁ ମାରିକି ତଳେ ପକାଇ ଦେଇଥିଲା। ଏବଂ ଜଟାୟୁ ଯୋଉଠାରେ ପଡ଼ିଥିଲା, ଆଜି ସେହି ଜାଗାକୁ ଲିପାକ୍ସି ଟେମ୍ପଲ ନାମରେ ଜଣାଯାଉଛି। ଏବଂ ଏଠାରେ ଏମିତି ବହୁତ ପ୍ରମାଣ ଅଛି, ଯାହାକୁ ଦେଖି ଆପଣ ଜାଣିପାରିବେ କି ସତରେ ଏଠାରେ ଜଟାୟୁ ପଡ଼ିଥିଲା। ସାଙ୍ଗମାନେ, ଯେତେବେଳେ ରାବଣ ସୀତାମାତାଙ୍କୁ ହରଣ କରି ନେଇଗଲା, ସେ ତା ସୁନାର ମହଲକୁ ନେବାକୁ ଚାହୁଁଥିଲା, କିନ୍ତୁ ସୀତାମାତା ମହଲକୁ ଯିବାକୁ ମନା କରିଦେଲେ। ଏଥିପାଇଁ ରାବଣ ତାଙ୍କୁ ଅଶୋକ ବାଟିକାରେ ରଖିଥିଲେ, ଯୋଉଠାରେ ସୀତାମାତା ଗୋଟେ ଗଛ ତଳେ ବସିକି ରହୁଥିଲେ। ସାଙ୍ଗମାନେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ଅଶୋକ ବାଟିକାର ସେଇ ଗଛ ଆଜି ବି ଅଛି। କୁହାଯାଏ ଯେ ରାବଣ ଲଙ୍କାର ସୁରକ୍ଷା ବଡ଼ ବଡ଼ ହାତୀ ଦ୍ୱାରା କରୁଥିଲା ଏବଂ ଶ୍ରୀଲଙ୍କାରେ ମଧ୍ୟ କେତେ ଏମିତି ବଡ଼ ବଡ଼ ହାତୀର କଙ୍କାଳ ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତଙ୍କୁ ବିଶ୍ୱାସ ହୋଇଗଲା ଯେ ରାମାୟଣ କଥା ମିଥ୍ୟା ନୁହେଁ, ଏହା ଏକ ସତ୍ୟ କଥା ଅଟେ। ସାଙ୍ଗମାନେ, ଆପଣ ଜାଣିଥିବେ, ହନୁମାନ ତାଙ୍କ ନାଙ୍ଗୁଡ଼ରେ ସମ୍ପୂର୍ଣ୍ଣ ଲଙ୍କା ଜାଳି ଦେଇଥିଲେ ଏବଂ ଶ୍ରୀଲଙ୍କାର ଏମିତି ଏକ ଜାଗା ଅଛି, ଯୋଉଠାରେ କଳା ମାଟି ମିଳୁଛି। ଏହା ଦ୍ୱାରା ଜଣା ପଡୁଛି ଯେ ଆଜକୁ ପ୍ରାୟ ବହୁତ ବର୍ଷ ପୂର୍ବେ ଏଠାରେ ବହୁତ ଭୟଙ୍କର ନିଆଁ ଲାଗିଥିଲା। ଭଗବାନ ରାମଙ୍କ ପରି ରାବଣ ମଧ୍ୟ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ରାବଣ ତାଙ୍କ ଭକ୍ତିରେ ଏକ ଶିବ ମନ୍ଦିର ବନାଇଥିଲେ। ଏହାକୁ କଲ୍ୟାଣେଶ୍ୱର ମନ୍ଦିର କୁହାଯାଏ ଏବଂ ଏହି ମନ୍ଦିରରେ ଭଗବାନ ରାମଙ୍କ ପରି ରାବଣର ବି ମୂର୍ତ୍ତି ବନା ହୋଇଛି। ଆଉ ଲୋକମାନେ ରାବଣର ମଧ୍ୟ ପୂଜା କରନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି ହିଁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।